ଭାରତର ଅଗ୍ରଣୀ ଟୁ ହ୍ୱିଲର୍ସ ବ୍ରାଣ୍ଡ ହଣ୍ଡାର ପ୍ରିମିୟମ୍ ସେଗମେଣ୍ଟ ବାଇକ୍ର ଏକ ନୂତନ ଶୋରୁମ୍ ହଣ୍ଡା ବିଗ୍ ୱିଙ୍ଗ ବାଲେଶ୍ୱର ସହର ଉପକଣ୍ଠ ରେମୁଣା ଗୋଲେଇ ନିକଟରେ ଉଦ୍ଘାଟିତ ହୋଇଯାଇଛି। ହଣ୍ଡା କମ୍ପାନୀର ଜେନେରାଲ ମ୍ୟାନେଜର ସରବଜିତ ଚୌହାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶୋରୁମ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମଗ୍ର ବିଶ୍ୱରେ ବାଇକ୍ ଲଭର ତଥା ଯୁବବର୍ଗଙ୍କ ମଧ୍ୟରେ ଅତ୍ୟନ୍ତ ପ୍ରସିଦ୍ଧି ଲାଭ କରିଥିବା ହଣ୍ଡା କମ୍ପାନୀର ବଛା ବଛା ମଡେଲ ଭାରତରେ ଉପଲବ୍ଧ କରାଇବା ଲକ୍ଷ୍ୟରେ ହଣ୍ଡା ବିଗ୍ ୱିଙ୍ଗ ସର୍ଭିସ୍ କାର୍ଯ୍ୟକାରୀ ହୋଇଛି। ବିଶେଷତଃ ଗ୍ରାହକଙ୍କୁ 350 ସିସି ବା ତାଠାରୁ ଅଧିକ କ୍ଷମତା ସମ୍ପନ୍ନ ବାଇକ୍ ଚାଳନାର ପ୍ରକୃତ ଅନୁଭୂତି ପ୍ରଦାନ ସହିତ ବିକ୍ରୟ ଓ ପରବର୍ତ୍ତୀ ସେବା ପ୍ରଦାନରେ ଏହି ନୂତନ ଶୋରୁମ୍ ଅଦ୍ୱିତୀୟ କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରିବ ବୋଲି ଶ୍ରୀ ଚୌହାନ ଆଶା ପ୍ରକାଶ କରିଥିଲେ। ବାଲେଶ୍ୱରରେ ହଣ୍ଡା ମୋଟର୍ସର ଅଧିକୃତ ବିକ୍ରେତା ୟୋର୍ସ ହଣ୍ଡାର ମୁଖ୍ୟ ସଞ୍ଜୟ ଦାସ ଉଦ୍ଘାଟନୀ ଉତ୍ସବରେ ପୌରୋହିତ୍ୟ କରିବା ସହିତ ହଣ୍ଡା ବିଗ୍ ୱିଙ୍ଗରେ ଉପଲବ୍ଧ ବାଇକ୍ଗୁଡ଼ିକର ପ୍ରମୁଖ ବୈଶିଷ୍ଟ୍ୟ ଉପରେ ସୂଚନା ଦେଇଥିଲେ। ବିଭିନ୍ନ ଦେଶରେ ଲୋକପ୍ରିୟ ହୋଇଥିବା ହଣ୍ଡା କମ୍ପାନୀ ପ୍ରସ୍ତୁତ ଅତି ଆକର୍ଷଣୀୟ ତଥା ଅତ୍ୟାଧୁନିକ ମଡେଲର ବାଇକ୍ ଭାରତରେ ଯୁବଗୋଷ୍ଠୀଙ୍କ ମଧ୍ୟରେ ଚହଳ ସୃଷ୍ଟି କରିଥିବା ବେଳେ ବାଲେଶ୍ୱରରେ ମଧ୍ୟ ଏହା ଅନୁରୂପ ଭାବେ ସଫଳତା ପାଇବ ବୋଲି ଶ୍ରୀ ଦାସ ଆଶା ପ୍ରକାଶ କରିଥିଲେ। ହରି ଉଦ୍ୟୋଗର ପରିଚାଳନା ନିର୍ଦ୍ଦେଶକ ସଂଗ୍ରାମ ଦାସ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ରହି ନୂତନ ଶୋରୁମ୍ର ବ୍ୟବସାୟିକ ସଫଳତା କାମନା କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ହଣ୍ଡା ମୋଟର୍ସ ବିଗ୍ ୱିଙ୍ଗ ସର୍ଭିସର ବିଭିନ୍ନ ପଦାଧିକାରୀଙ୍କ ସମେତ ଭଗବାନ ଦାସ ଗୁପ୍ତା, ବାଲେଶ୍ୱର ଲାୟନ୍ସ କ୍ଲବ ସଭାପତି ଶିବକୁମାର ପଦାର, ବିଷ୍ଣୁ ମାରୁ, ଶ୍ୟାମସୁନ୍ଦର ଖଣ୍ଡେଲୱାଲ, ମନୀଷ ସରାଓଗୀ, ସରୋଜ ବଦନୱାଲା, ନସି ସଭାପତି ପ୍ରଜୟ କୁମାର ଡାଭେ, ଯୁବ ବ୍ୟବସାୟୀ ଅୟନ କୁମାର ସେନ, ଷ୍ଟେଟ ବ୍ୟାଙ୍କ SME ବ୍ରାଞ୍ଚ ଚିଫ୍ ମ୍ୟାନେଜର ସଞ୍ଜୟ କୁମାର ଦାସ, ଡେପ୍ୟୁଟି ମ୍ୟାନେଜର ମୁକୁଲ ଜୈନ ଓ ସିନିୟର ଆସୋସିଏଟ ଜ୍ୟୋତିବାଳା ସେନାପତି ପ୍ରମୁଖ ଏହି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ଏହି ଅବସରରେ 5 ଜଣ ଗ୍ରାହକଙ୍କୁ ନୂତନ 350 ସିସି ବାଇକ୍ର ଚାବି ପ୍ରଦାନ କରାଯାଇଥିଲା। ପ୍ରକାଶ ଦାସ, ଇନ୍ଦ୍ରଜିତ ସିଂ, ସୁବ୍ରତ ମହାନ୍ତି, ଅରବିନ୍ଦ ଘୋଷ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ବାଲେଶ୍ୱର ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ରହିଥିଲେ। ये हम लोगों ने एक बालासोर के लिए एक प्रीमियम मोटरसाइकिल और राइडिंग एक्सपीरियंस के लिए एक नया शोरूम आज योर्स होंडा के अंडर बिग विंग होंडा बालासोर खोला है। ये यहाँ पर हम लोग अपना प्रीमियम मोटरसाइकिल प्रोडक्ट्स और एक नया राइडिंग एक्सपीरियंस कस्टमर्स को देंगे। मैं सभी कस्टमर से रिक्वेस्ट करूँगा कि शोरूम पे आके एक बार टेस्ट राइड लेके इन प्रोडक्ट्स का राइडिंग एक्सपीरियंस ज़रूर ले। डेफिनेटली आज अब जब हम इस मार्केट में अपना ये नया एक प्रोडक्ट्स लेके आए हैं तो इस मार्केट में जिस तरह से योर्स होंडा बालासोर ने 21 साल से अपने कस्टमर सेटिस्फेक्शन में और कस्टमर के जुड़ाव के साथ नए आयाम एस्टेब्लिश करे हैं, इस सेगमेंट में भी हम नए नए बेंचमार्क एस्टेब्लिश करेंगे। आम तो बालेश्वर 21 वर्ष है जो योर्स होंडा आरंभ कर 2004 में तो पाखापाखि आम 1.5 लाख बेसी कस्टमर अच्छा जहाँ ग्राहकों सपोर्ट में आज आम एत बाट पहुँची पार्लु। होंडा बर्तमान बालेश्वर आज की लास्ट आप देखिए 9-10 वर्ष धरी बालेश्वर होंडा नंबर 1 पोजिशन अच्छी और ग्राहकों विश्वास पे होंडा आग को नंबर 1 पोजिशन ये बिग विंग बिजनेस जो होंडार जो प्रीमियम मोटरसाइकिल बिजनेस प्रीमियम कस्टमर कैटर करने बिजनेस है तो ये 300 सीसी रू नहीं 750 सीसी प्रोडक्ट रही तो ग्राहकों को हायर सीसी कंफर्ट एवं प्रीमियमनेस देवाई ये शोरूम टी आरंभ कर सब बड़ कथा जो आफ्टर सेल सर्विस कथा ये आम देखते वर्कशॉप भी रही देखो आप देखते पूरा ऑटोमेटेड वर्कशॉप अच्छी आमर ट्रेन मैन पावर अच्छा मैंने ये आरंभ हवा आगु ऑलरेडी मैन पावर ट्रेन नहीं आसुँच तो सब कंप्यूटराइज ये अच्छी तो जोटा कि चेकिंग फेकिंग हो पार तो ग्राहकों जो आजिकल जो प्रोडक्ट देखिए बहुत टेक्नोलोजिकली सुपेरियर प्रोडक्ट आसुँच तो ताकू कैटर करने बहुत मेसीन मेन समस्ते इक्विप्ड होगी अच्छा।